जय सीताराम सांग मैंने शांतिकता लाइफस्टाइल को आपण मानक स्वागत। साଙ୍ଗମାନେ ଝିଅଟି ଯାହା ଘରେ ନାହିଁ ତା ଘରେ କିଛି ନାହିଁ। ଝିଅ ହଉଛି ସୌଭାଗ୍ୟ ଲକ୍ଷ୍ମୀ, ଝିଅ ହଉଛି ଧନ ଲକ୍ଷ୍ମୀ, ସେ ମା ଲକ୍ଷ୍ମୀଙ୍କୁ ସ୍ୱୟଂ ଅବତାର। ଝିଅଟିଏ ଯେତେବେଳେ ବାପା ମାଙ୍କ କୋଳରେ ଜନ୍ମ ନିଏ ବାପା ମାଙ୍କର ଆୟୁଷ ବଢିଥାଏ। ଘରେ ସବୁ ପର୍ବପର୍ବାଣୀ ଯାହା ବି ହଉ ଝିଅଟିଏ ଥିଲେ ସବୁ ହୁଏ। ଯେତେ ସବୁ କସ୍ମେଟିକ୍ସ ଜିନିଷ ସବୁ ଝିଅ ଲାଗି ହିଁ କିଣା ହୁଏ। ଝିଅଟିଏ ଆସିଲେ ଧନର ସମାଗମ ହୁଏ। ଝିଅଟିଏ ଆସିଲେ ହସ ଖୁସିରେ ଘର ପୁରି ଉଠେ। ଯାହା ଘରେ ଝିଅ ନାହିଁ ସାଙ୍ଗମାନେ ତାର କିଛି ନାହିଁ, ସବୁ ହସ ଖୁସି ଶୂନ୍ୟ ହେଇଯାଏ। ଝିଅଟିଏ ବାପା ମାଙ୍କ ମନ କଥାକୁ ମୁହଁ ଦେଖିକି ବୁଝିପାରେ। କିନ୍ତୁ କିଛି ଲୋକମାନେ ଅଛନ୍ତି ଯାହାର ଝିଅ ତାକୁ ଯେତିକି ଚିନ୍ତା ଲାଗିନଥାଏ ବାହାର ଲୋକଙ୍କୁ ବେଶୀ ଚିନ୍ତା ଲାଗିଥାଏ। ଝିଅଟିଏ ଯେତେବେଳେ 18ରୁ 20 ବର୍ଷର ହେଇଯାଏ ବାପା ମାଙ୍କ ପାଖରେ ଥାଏ, ଲୋକମାନେ ସବୁ ତାକୁ ଚର୍ଚ୍ଚା କରନ୍ତି। 20 ବର୍ଷ ହେଇଗଲା ଝିଅର ବାହାଘର କରିପାରିଲାନି, 18 ବର୍ଷ ହେଇଗଲା ଝିଅର ବାହାଘର କରିପାରିଲାନି। ତା ବାପା ମାଙ୍କୁ ଯେତିକି ଲାଗିନଥାଏ ଝିଅକୁ ବାହା କରିବା ପାଇଁ, ବାହା କରିବେ କଣ କରିବେ ସେମାନେ ତାଙ୍କର ବୁଝିବେ। କିନ୍ତୁ ବାହାର ଲୋକ ବହୁତ ମୁଣ୍ଡ ପଶାନ୍ତି, ବୁଝିଲେ। ବାପା ମା କଣ କରନ୍ତି, ଝିଅଟି ଯଦି ପାଠ ପଢୁଥାଏ ବାର ବାର ଲୋକଙ୍କ କଥା ଶୁଣିଲା ପରେ ବାପା ମାଙ୍କ ମନ ବିଚଳିତ ହୁଏ। ସେମାନେ ସେଠୁ ଝିଅ ପାଇଁ ବାହାଘରଟିଏ ଖୋଜନ୍ତି। ଝିଅଟିଏ ଘରେ ଥିଲେ ବି ବାହାର ଲୋକଙ୍କର ବହୁତ ଚିନ୍ତା, ବାହାଘର ସରିଗଲେ ବି ବାହାର ଲୋକଙ୍କର ବହୁତ ଚିନ୍ତା। କାହିଁକି ନା ଯଦି ତମେ ଘରେ ଝିଅକୁ ରଖିଲ ତାହେଲେ ଲୋକମାନେ କହିବେ ଏତେ ବୟସ ହେଇଗଲାଣି ଝିଅକୁ ବାହା କରିପାରିଲାନି। ଯଦି ତମେ ବାହାଘର କଲ ତ ମାନେ ଯାହାର ସମ୍ବଳ ଅଛି ସାଙ୍ଗମାନେ ଠିକ ଅଛି, ଯାହାର ନାହିଁ ସେ ତ କଣ କେମିତି କରିକି ତା ଝିଅଟିକୁ ବାହା କରିବ ନା। ଉପଯୁକ୍ତ ପାତ୍ରଟିଏ ଖୋଜିବାକୁ ବି ସମୟ ଦରକାର। ଆଉ ଝିଅ କଣ ଆଳୁ ସାରୁ ପରିବା ହେଇଛି ଯେ ତାକୁ ନେଇକି ଆମେ ବାହାର ଫୋପାଡ଼ି ଦବା। ସେଠୁ କଣ ହୁଏ ନା, ମନକୁ କଷ୍ଟ ଲାଗୁଛି ବୋଲି କଥାଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। କଣ ହୁଏ ନା, ବାପା ମା ତାଙ୍କ ଜୀବନର ବାପା ମାଙ୍କର ଶ୍ରେଷ୍ଠ ସମ୍ପତ୍ତି ତାଙ୍କ ଛୁଆ। ତାଙ୍କ ଜୀବନର ସଞ୍ଚିତ ପୁଞ୍ଜିକୁ ଏକାଠି କରନ୍ତି, କିଛି ଧାର କରନ୍ତି, ଝିଅର ବାହାଘର କରିବା ପାଇଁ ଚିନ୍ତା କରନ୍ତି, ଉପଯୁକ୍ତ ବର ପାତ୍ରଟିଏ ଖୋଜନ୍ତି ଓ ସାଙ୍ଗମାନେ ଝିଅଟିକୁ ବାହା କରନ୍ତି, ବୁଝିଲେ। ବାହାଘର ସରିଲା ପରେ କିଛି ଲୋକଙ୍କର ଚର୍ଚ୍ଚା ଚାଲେ। ଯଦି କିଛି ଅସୁବିଧା ବାହାଘର ପରେ ତ ନିଶ୍ଚିନ୍ତ ଅସୁବିଧା ଆସିବ ମିଡିଲ କ୍ଲାସ ଫ୍ୟାମିଲି ମାନଙ୍କ ପାଇଁ। ଲୋକମାନେ ଚର୍ଚ୍ଚା କରିବେ ଏମିତି ବାହାଘର କରିଦେଲା, ଆ ପାଖରେ ତ ପଇସା ନଥିଲା,
ସେମିତି ବାହାଘର କରିଦେଲା, ଏମିତି କରିଥିଲେ ହେଇଥାନ୍ତା, କିନ୍ତୁ ଆଗରୁ କେହି କିଛି କହୁନଥିବେ। ବାହାଘର ପରେ ସେମାନେ ତୁମକୁ କହିକି ହାରାସମେଣ୍ଟ କରିବେ। ଗୋଟେ ଝିଅଟି ଯିଏ ଜନ୍ମ କରିଛି ସେ ତାକୁ ବାହା କରିବ ନା, ବାହା କରିବ, ତାକୁ କଣ କିଛି ନ ଦେଇକି ବାହା କରିଦବ? କହୁନାହାନ୍ତି। ହୁଏତ ପର ପକ୍ଷରୁ କିଛି ଡିମାଣ୍ଡ ନଥାଇପାରେ, ତୁମେ ଝିଅଟିଏ ଜନ୍ମ କରିଛ ମାନେ କିଛି ତ ଆସବାବପତ୍ର ଦବ, ସୁନା ଗହଣା ଟିକେ ଦବ। 5 ଲୋକଙ୍କୁ ଆମେ ସମସ୍ତଙ୍କ ଘରକୁ ଯାଉଛେ, ସମସ୍ତଙ୍କ କାମ କାର୍ଯ୍ୟରେ ଯାଉଛେ, ତାଙ୍କ ଘରେ ଖାଉଛେ ଆସୁଛେ, ତାହେଲେ ଆମେ କେମିତି ସାଙ୍ଗମାନେ ମୁହଁ ପଛିକି ରହିଯିବା? 5 ଜଣଙ୍କୁ ତ ଆମ ଘରକୁ ଡାକିବା। ତ ଆଜିକାଲି ଲୋକଙ୍କର, ତମେ ମାନେ ଯାହା କଲେ ବି ସେମାନେ ମୁଣ୍ଡ ଖସେଇବେ, ସେମାନଙ୍କ ଅଭ୍ୟାସ। ତମେ ବାହାଘର ନ କରିବା ପୂର୍ବରୁ ଝିଅଟିଏ ଯଦି ବୟସରେ ରହିଗଲା, କହିବେ। ବାହାଘର ଯଦି ତମେ ଭଲସେ କଲ, ଯଦି ଟିକେ ଧାର କରସ କରିଦେଲ ବି ସେମାନେ କହିବେ। ଲୋକଙ୍କର କାମ ହେଲା କହିବା, ଆଉ ସେମାନେ ଯେତେବେଳେ ସେମାନଙ୍କ ସମୟ ଆସିବ, ସେମାନେ ସବୁ କରିବେ, ସେମାନେ କହିବେ ହେଇଗଲା, ଆଉ ଆମେ ଜାଣିପାରିଲୁନୁ। କେତେ ଜଣ କହିବେ ଆମ ଭାଗ୍ୟରେ ଥିଲା ପରା ଦୁଃଖ ଭୋଗିବାକୁ, କିନ୍ତୁ ସେଇ କଥାଟା ସେ କିଛି ବର୍ଷ ପୂର୍ବରୁ ଅନ୍ୟ ଜଣକୁ କହିଥିବେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, କିଛି ଖଳ ପ୍ରକୃତିର ଲୋକ ଅଛନ୍ତି, ତୁମେ ଭଲ କଲେ ବି କହିବେ, ଖରାପ କଲେ ବି କହିବେ। ସେମାନଙ୍କ କଥାକୁ ଶୁଣିକି ସେମାନେ ମନ ଦୁଃଖ କରନ୍ତୁନି। ଆପଣଙ୍କ ଝିଅକୁ ଆପଣ ମାନେ କେମିତି ବାହା କରିବେ ଆପଣ ମାନେ ବୁଝିବେ, ତାକୁ ପାଠ ପଢେଇବେ ଆପଣ ମାନେ ବୁଝିବେ। ଆପଣଙ୍କର କାହା ଦବାବରେ ଆସିକି କରନ୍ତୁନି, ହଇରାଣ ହୁଅନ୍ତୁନି। ଆପଣ ସମୟ ନେଇକି କରନ୍ତୁ। ଆପଣଙ୍କ ପିଲା କଥା ଆପଣ ବୁଝିବେ, ପର ଲୋକଙ୍କ କଥା ଶୁଣନ୍ତୁନି, ଶୁଣିଲେ ବେଶୀ ଖରାପ। ବୁଝିଲେ? ଝିଅଟିଏ ଘରୁ ଗଲେ ହେରି କେତେ ଯେ ଦୁଃଖ, କେବଳ ସେ ବାପା ମା ଜାଣିଥାନ୍ତି ଯୋଉମାନେ ଝିଅକୁ ବିଦା କରିଥାନ୍ତି। ଆମେ ଯଦି ଝିଅଟିଏ ଜନ୍ମ କରିଛେ, ତାର ତ କିଛି ଗୋଟେ ସ୍ୱପ୍ନ ଅଛି, ଆମେ ତାକୁ ବାହା କରିବା। ଆମେ କଣ ନେଇକିରି ମାନେ ଏମିତି ସେମିତି ବାହା କରିଦବା କି? କହୁନାହାନ୍ତି। ଯଦି ବାହା କରିବେ ତ ଆଜିକାଲିକା ଯୋଉ ଭଳିଆ ସବୁ ରେଟ୍ ରାଟ୍ ହେଇଛି, ପଇସା ତ ଖର୍ଚ୍ଚ ହବ ନା, ସେଥିରେ ବି ଲୋକଙ୍କର ପ୍ରୋବ୍ଲେମ। ଏମିତି କରିଦେଲା, ଯଦି ଟିକେ କୋଉଠି ପାଗ ଖସି ଗଲା ତ ତାଙ୍କର ଚାଲିଲା ଚର୍ଚ୍ଚା। କିଛି ଲୋକ ଅଛନ୍ତି ପରକୁ କହିବାକୁ ପସନ୍ଦ କରନ୍ତି, ଚର୍ଚ୍ଚା କରିବାକୁ ଭଲ ପାଆନ୍ତି, କି ସେମାନଙ୍କର କିଛି କାମ ନଥାଏ, ସେମାନେ ଏଇସବୁ ଜିନିଷ କରିକି ଟାଇମ ପାସ୍ କରନ୍ତି, ପର ଚର୍ଚ୍ଚା କରି। ତେଣୁ ଏମାନଙ୍କ ଠାରୁ ଦୂରେଇକି ରୁହନ୍ତୁ। ଆପଣଙ୍କର ପିଲାମାନଙ୍କ କଥା ଆପଣ ମାନେ ବୁଝନ୍ତୁ। ଆପଣ ଝିଅଟିଏ ଜନ୍ମ କରିଛନ୍ତି, ସେ ପାଠ ପଢିବ କି ବାହା ହବ କି ଚାକିରି କରିବ, ଆପଣ ସେଟା ନିର୍ଦ୍ଧାରିତ କରନ୍ତୁ। କାହା କଥାରେ ଭାସନ୍ତୁନି, ଆସିକି ଅସୁବିଧାରେ ପଡ। ଜୟ ସୀତାରାମ।